ତମେ ଯେଉଁ ଯେତେ ପ୍ରଶ୍ନ କରୁଛି ଏବେ ବିଜେଡ଼ି କରୁଛି ତ ହଁ ବିଜେଡ଼ି କିଏ ଥିଲା କି ମୁଁ ତ ଥିଲି ନା ଏବେ କିଏ କହୁଛି ବିଜେଡ଼ିର ଅତୁନ ବାବୁ କହୁଥିଲେ ପ୍ୟାରୀ ମହାମାତ୍ରଙ୍କର ସ୍ତ୍ରୀଙ୍କୁ ପଚାର ଅତୁନ ବାବୁ ଉପରେ ସିଏ ଭଲ କହିବେ ଏବେ ବି ଅନୁରୋଧ କରୁଛି ମ୍ୟାଡ଼ାମ୍ ମହାପାତ୍ରଙ୍କୁ ପଚାର ଅତୁନ ଉପରେ ଭିଲ୍ ଗିଭ୍ ଏନ୍ ଏ ଗୁଡ୍ ଅପିନିଅନ୍।